ପୂର୍ବ ଶତ୍ରୁତା ଏବଂ ଘରର ଫାଉଣ୍ଡେସନ ନିର୍ମାଣ ବିବାଦକୁ ନେଇ 3 ବର୍ଷର ଶିଶୁକୁ ଅତି ଅମାନସିକ ଭାବରେ ହତ୍ୟା କରାଯାଇଛି। ଏପରିକି ଶିଶୁର ବାପା ବୁଲୁ ସାହୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ବୁଲୁ ସେଠୀ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ନିସ୍ତୁକ ମାଡ଼ ଖାଇ ପୋଲସରା ମେଡିକାଲରେ ବେଡ୍ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଭାବରଡ଼ା ପଞ୍ଚାୟତରେ। ପୂର୍ବ ଶତ୍ରୁତା ଏବଂ ଘର ମଧ୍ୟରେ ଥିବା ଫାଉଣ୍ଡେସନ ନିର୍ମାଣକୁ କେନ୍ଦ୍ର କରି ଉଭୟ ପଡ଼ୋଶୀ ବୁଲୁ ସାହୁ ଏବଂ ବୁଲୁ ସେଠୀ ମଧ୍ୟରେ ବିଭିନ୍ନ ସମୟରେ ତିକ୍ତତା ଲାଗି ରହିଥିଲା। ଯାହାକୁ ନେଇ ମଙ୍ଗଳବାର ସକାଳେ ଅଭିଯୁକ୍ତ ବୁଲୁ ସେଠୀ ବୁଲୁ ସାହୁଙ୍କ ଘର ବାରିପଟେ ପଶି 3 ବର୍ଷ ଶିଶୁ ଆଦର୍ଶ ସାହୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ବୁଲୁ ସାହୁଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ହେଲେ ଘଟଣାସ୍ଥଳରେ ପାଟିତୁଣ୍ଡ ହୋହାଲ୍ଲାକୁ ନେଇ ସାହି ପଡ଼ିଶାମାନେ ହତ୍ୟା କରି ବୁଲୁ ସେଠୀକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ତେବେ ଅଭିଯୁକ୍ତ ବୁଲୁ ମାନସିକ ବିସ୍ତାର ବୋଲି କୁହାଯାଇଛି। ଘଟଣାକୁ ନେଇ ଭାବପଡ଼ା ଗ୍ରାମରେ ଏସିପି ଏବଂ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ କରୁଥିବା ଜଣାପଡ଼ିଛି।